ଦେଖନ୍ତୁ ଶ୍ରଦ୍ଧା ଆସିଛି ସପିଂ କରତେ ଟ୍ରାଏଲ୍ ରୁମ୍ରେ କ'ଣ କରୁଛୁ ହେଇ ହେଇ ପଳି ସେଠି କ'ଣ କରୁଛୁ ଶ୍ରଦ୍ଧା ଚାଲିଛନ୍ତି ସପିଂ କରିବାକୁ ଆସ ପଳିଆ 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 ସେଠି କ'ଣ ଚାଲୁ କ'ଣ କିଣୁଛୁ ପାଣ୍ଡି ଦେଖୁନ କୋଉଟା ନବୁ ଉପରୁ ତାହେଲେ ସେଠି ଦେଖୁଛି ଆମ ଝିଅକୁ ଏଇଟା ହବ କି ଦେଖା ଗୋଟେ କଲର ନୁହେଁ ସେଇଟା ମାନେ ସେଇଟା ମାପର ହବ ନା କଲର ଭଲ ନୁହେଁ ନା କଳା କଳା ହେଲା ଚାଲ କଳା ଚାଲ ତମ ଆଉଟ୍ ଫୁଟ ଦରକାର ସେପଟେ ଦେଖି ଚାଲ ହଁ ସେପଟେ ବସିଲଣି କାଇଁ ଥକି ପଡ଼ିଲଣି କୁନୁ ଏଇଟା ପୁରା ଝାକା ଝାକା ଡିନର ବେଲା ନାହିଁ ଖାଉ ଦେଖିଲେ କେତେ ଟଙ୍କା କହୁଛି 600 ଟଙ୍କା ଦେଖିଲା ଦେଖିନ ଦେଖ